ମୁଖ୍ୟ ସୂଚନା। ଆପଣ ସମସ୍ତଙ୍କୁ ସୂଚିତ କରାଯାଉଛି ଯେ ଭାରତ ସରକାରଙ୍କର ଆୟକର ଆଇନ 1961 ର ନୂଆ ଧାରା 194 ଆର୍ ଅନ୍ତର୍ଗତ ଯଦି ଆପଣ ଏକ ଆର୍ଥିକ ବର୍ଷରେ କମ୍ପାନୀ ଦ୍ୱାରା କୌଣସି ପ୍ରକାର ଲାଭ ବା ଅନ୍ୟ ପ୍ରକାର ଆର୍ଥିକ ଅନୁଦାନ ପ୍ରାପ୍ତ କରନ୍ତି, ତେବେ ଆପଣଙ୍କୁ 20% ଟିଡିଏସ୍ ପ୍ରଦାନ କରିବାକୁ ହେବ। ଏହି କର ଆପଣଙ୍କୁ ଏକ ଆର୍ଥିକ ବର୍ଷରେ 20,000ରୁ ଅଧିକ ମୂଲ୍ୟର ଲାଭ ଏବଂ ଅନ୍ୟ ଆର୍ଥିକ ଲାଭ ଉପରେ ହିଁ ଦେବାକୁ ହେବ। ଏଥିରେ ବସ୍ତୁ, ନଗଦ, ଟୋକନ, ଟୁର୍ ଆଦି ସାମିଲ ରହିଛି। ଯଦି ଆପଣ ଟିଡିଏସ୍ ରେ 10 ପ୍ରତିଶତର ସଞ୍ଚୟ ଚାହୁଁଛନ୍ତି, ତେବେ ଦୟାକରି ନିଜର ପ୍ୟାନ୍ କାର୍ଡର ସଠିକ୍ ବିବରଣୀ କମ୍ପାନୀ ସହିତ ସେୟାର କରନ୍ତୁ। ମନେ ରଖନ୍ତୁ, ଯଦି ଆପଣ ନିଜର ପ୍ୟାନ୍ କାର୍ଡ ପ୍ରଦାନ ନ କରନ୍ତି, ତେବେ ଆପଣଙ୍କୁ 20% ଟିଡିଏସ୍ ଭାବରେ ପ୍ରଦାନ କରିବାକୁ ପଡ଼ିବ। ଯେତେବେଳେ ଆପଣ ନିଜର ଆୟକର ଜମା କରିବେ, ସେତେବେଳେ ଆପଣ ସରକାରଙ୍କଠାରୁ ଏହି ପରିମାଣକୁ ଦାବି କରିପାରିବେ, ଯାହା ଟିଡିଏସ୍ ଭାବରେ ଆପଣ ଚଳିତ ଆର୍ଥିକ ବର୍ଷରେ ଦେଇଛନ୍ତି।